କେନ୍ଦୁଝର ଜିଲ୍ଲାକୁ ଜଙ୍ଗଲମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ବୁଲି ସ୍ଥିତି ପରଖିଛନ୍ତି। କେନ୍ଦୁଝରରେ ଅଳ୍ପ ବର୍ଷା ହୋଇଥିବାରୁ କୌଣସି କ୍ଷୟକ୍ଷତି ହୋଇନାହିଁ, ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ରହିଥିବା କହିଛନ୍ତି ମନ୍ତ୍ରୀ। ସେହିପରି ଭିତରକନିକାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିବା ସତ୍ତ୍ୱେ କୌଣସି ଧନଜୀବନ ନଷ୍ଟ ହୋଇନଥିବା କହିଛନ୍ତି। ଏହା ସହିତ କୁମ୍ଭୀର ମଧ୍ୟ ବାହାରକୁ ଆସିନଥିବା ବେଳେ ସମସ୍ତ ନେଚର କ୍ୟାମ୍ପ ମଧ୍ୟ ପ୍ରଭାବିତ ହୋଇନାହିଁ। କିଛି ଜାଗାରେ ଗଛ ପଡ଼ିଥିବା ବେଳେ ସେସବୁକୁ ହଟାଯାଇ ଗମନାଗମନ ପ୍ରକ୍ରିୟାକୁ ସ୍ୱାଭାବିକ କରାଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ଜିରୋ କ୍ୟାଜୁଆଲିଟି ଅଛି, ବର୍ଷା ବି କମ୍ ଅଛି କେଉଁଝରରେ। ମୁଁ ଦେଖୁଛି ଏବେ ଧୀରେ ଧୀରେ କି ବର୍ଷା ଆରମ୍ଭ ହେଉଛି। ନିଶ୍ଚିତ ଭାବରେ ଜଗତର ନାଥ ଆମକୁ ଆଶୀର୍ବାଦ କରିଛନ୍ତି, ତାଙ୍କ କୃପାରୁ ଯାହା ଆମେ ଏକ୍ସପେକ୍ଟ କରୁଥିଲୁ ଆଶା କରୁଥିଲୁ କୌଣସି ସେମିତି। କେଉଁଝର ଜିଲ୍ଲାର କଥା ମୁଁ କହୁଛି, ଭଲ ଅଛି, ଲୋକ ସୁରକ୍ଷିତ ଅଛନ୍ତି, ସମସ୍ତ ଧନ ଜୀବନ ସୁରକ୍ଷିତ ଅଛି, କୌଣସି ଡ୍ୟାମେଜ୍ ବର୍ତ୍ତମାନ ସୁଦ୍ଧା ହେଇନି। ନିଶ୍ଚିତ ଭାବରେ ସବୁ ଏଠି ଲାଗିଥିବା ମିଡ଼ିଆ ବନ୍ଧୁମାନଙ୍କଠୁ ଆରମ୍ଭ କରି ସମସ୍ତ ଷ୍ଟାଫ୍, ସମସ୍ତ ଜନସାଧାରଣ ଏବଂ ଭଗବାନ କହିତ ନିଶ୍ଚିତ ଭାବରେ ତାଙ୍କର କୃପାରେ, ତାଙ୍କର ଦୟାରୁ ନିଶ୍ଚିତ ଭାବରେ ଆମେ ସୁରକ୍ଷିତ ଅଛୁ।